ଏଇଟା ଆମର ମେକଅପ୍ ଆର୍ଟିଷ୍ଟ ବାହାରୁ ଆଇଛନ୍, ଏଇଟା ଲାଇନ୍ ଲାଗିଛନ୍ ଦେଖୁଥିବ ବାହାରୁ ନା ଘରୁ ଜୁହାର ଜେ ମା ସମଲେଇ। ମୁଇଁ ନକୁଲ ମହନନ ଆପଣମାନଙ୍କେ ସ୍ୱାଗତ କରୁଛେ ମୋର ଏନ୍ଏମ୍ ଫ୍ଲୁଟ୍ ଆଣ୍ଡ ବ୍ଲଗ୍ସକେ। ଇଟା ଆମେ ଆସିଛୁ ପ୍ରୋଗ୍ରାମ ସମାଜ ସିଙ୍ଗା ମକର ଯାତ୍ରା ପ୍ରୋଗ୍ରାମକେ ଆସିଛୁ। ତ ଆଜି ଫାର୍ଷ୍ଟ ଡେ ଆର୍ ଆଜି ଆମର ଯୁଡ଼େ ଟିମ୍ ଆସିଛୁ, ଆଲୋକ ସାର୍ଙ୍କ ଟିମ୍ ଆଉ ଆମର ରଞ୍ଜିତ ସାର୍ଙ୍କ ଟିମ୍। ବର୍ତ୍ତମାନ ସବୁ ବନ୍ଧାବନ୍ଧି କରିଛନ୍, ଇଆଡ଼େ ସଞ୍ଜୀବ ବାବୁ ବସିଛନ୍, ଆଉ ଇଆଡ଼େ ଆମର ଭାଇ ମୁସ୍କୁରାଉଛନ୍, ଆଉ ଇଆଡ଼େ ସବୁ ବନ୍ଧାବନ୍ଧି ଚାଲି, ଆର୍ ସିଆଡ଼େ ଟୁକେଲ ମାନେ ବି ରେଡ଼ି ହଉଛନ୍। ତ ଯାଉଁ ଫେର୍ ପ୍ରୋଗ୍ରାମ ଜାଗାନୁ ରେଡ଼ି ରୁଡ଼ା ହେଇକିରି ଫେର୍ ଭିଡ଼ିଓ କର୍ମା। ଆଉ ଇଟା ଫାର୍ଷ୍ଟ ଡେ ଦେଖୁ କେନ୍ତା ହଉଛେ, ଭଲ ତ ଲାଗ୍ବା ବୋଲି ଲାଗୁଛେ। ତ ଇଟା ଦେଖୁଥିବ ସବେ ଇଟା ରେଡ଼ି ହେଇଗଲୁ ନ, ଆମର ପ୍ରୋଗ୍ରାମ ଅଛି ଆଜି ସମାଜ ସିଂହାରେ ମକର ଯାତ୍ରା ଫାର୍ଷ୍ଟ ଡେ ଆଜି ଅଛି। ଇଆଡ଼େ ଦେଖୁଥିବ ମୋର ଭାଇ ମେକଅପ୍ ହେବେ, ଇହାଦି ଗୁରା ପକ୍ ପକ୍ ହେଇଯିବେ, ଆଉ ଇଆଡ଼େ ସବେ ଆମର ଟୁକେଲ ମାନେ ବି ରେଡ଼ି ହେଇଗଲୁ। ଆରେ ମ୍ୟାଡ଼ାମ ରେଡ଼ି ହେଇଗଲେ, ତାକୁ ଟିକେ ନାଇଁ ଦେଖାନି ରିଶ୍ମି ହଉଛନ୍, ବୋଲେ ଏହା ଯିମା ଆଉ ପ୍ରୋଗ୍ରାମ କରମା କରମା ବୋଲି କର୍ମା, ଆଉ ଆପଣମାନଙ୍କେ ଦେଖାମା। ଏନୁ ଷ୍ଟେଜ୍ ଫେଜ୍ ବହୁତ ବଢ଼ିଆ ହେଇଛେ, ଆଉ ତ ଯାଉଁ ଭିଡ଼ିଓ କେ ଆଗେ କଣ୍ଟିନ୍ୟୁ କର୍ମା। ଇଟା ଆମର ମେକଅପ୍ ଆର୍ଟିଷ୍ଟ ବାହାରୁ ଆଇଛନ୍, ଇଟା ଲାଇନ୍ ଲାଗିଛନ୍ ଦେଖୁଥିବ ବାହାରୁ ନା ଘରୁ ଆଇଲି, ଘରୁ ଘରୁ ଆଇଲି ଫେର ଗାଡ଼ି ଭିତରେ ବସିଥିଲି, ଗାଡ଼ିରୁ ବାହାରି କରିବି। ଆଉ ଆମର ସିଙ୍ଗର ନାନୀ ଏଇଟା ଦେଖିଦିଅ ଟିକେ, ବହୁତ ବଢ଼ିଆ ଗାଏସନ୍, ଆଉ ତାଙ୍କର ଭିଡ଼ିଓ ଗୋଟେ ମୁଇଁ କରିଦେଇଥିନି, ତମଟା ଭିଡ଼ିଓ ଛାଡ଼ିଦେମି କେ ଚ୍ୟାନେଲ ଦି ମୋର। ତ ନାଇଁ ବୋଇଲେ ଭାଲ ଏ ନାଇଁ ବୋଇଲେ ହେଥିଲେ ନାଇଁ ଛାଡ଼େ, କାହିଁ ଭାଲ କପିରାଇଟ୍ କ୍ଲେମ୍ ଦେଇଦେବେ ବୁଆ। ମ୍ୟାଡ଼ାମ୍ ଘରେ ରେଡ଼ି ହେଲେନ, ଇଆଡ଼େ ସୁଚିତ୍ରା ନାନୀ ରେଡ଼ି ହେଇଗଲେନ, ଦେଖୁଥିବ କାଣ ଧରିଛ ଇଆଡ଼େ ଅଲତା ଲଗଉଛନ୍, ତଲେ ବହୁଟେ ପକେଇ ଦେଲେ ନ ଗାଲି ଖାଇବେ। ଆଉ ଭାଇ କାଣ କହିବାର ଚାହୁଁଛ, କାଣା ତମେ ଆଇଛ ଦୁଃଖେ ସୁଖେ ପ୍ରୋଗ୍ରାମ ସେଇଟା କା ଯାଇ ତା ଧରିକିରି ବୁଲୁଛି ଆମର ତମର ନା କାଣା ଇତି କେ ଯେ ଦେଖୁଥିବ ଏଇଟା ପିନ୍ଧୁଛନ୍। ଇଆଡ଼େ ଦେଖୁଥିବ ଏଇଟା ସବୁ ଗହନା ଗୁଡ଼ାକ ପିନ୍ଧୁଛନ୍, ଅର୍ଣ୍ଣାମେଣ୍ଟ ଜଲ୍ଦି ରେଡ଼ି ହବ ଏବେ ଜଲ୍ଦି ରେଡ଼ି ହବ। ତ ଏଇଟା ଦେଖୁଥିବ ଏଇଟା ଷ୍ଟେଜ୍ ପାସ୍କେ ଆସିଲୁ ନ, ଏଇଟା ଗ୍ରୀନ୍ ରୁମ୍ରେ ଅଛୁ, ଆଉ ଏଇଟା ସବୁ ଟିମ୍ ମାନେ ବି ଆଇଛନ୍, ଆଉ ଏଇଟା ପ୍ରୋଗ୍ରାମ୍ କର୍ବାର୍ ଲାଗି ରେଡ଼ି ହେଲୁ ନ ସବୁ, ଆଉ ଆମେ ପହିଲା ପଲେଇ ଆନୁ, ଆଉ ଗୋଟେ ଟିମ୍ ଆସୁଛନ୍ ଆମର, ତ ଯାଉଁ ଷ୍ଟେଜ୍ ଆଡ଼େ ଟିକେ ଦେଖ୍ମା। ଆମେ ମଧ୍ୟ ସେଟା ପାଳନ ନ କରିବା ଭବିଷ୍ୟତ ଭବିଷ୍ୟତ ଯଦି ସେ ଏବେ ଆସିଲେ ରାସ୍ତାଟା ଭୁଲିଯିବେ, ତେଣୁକରି ଏଇଭଳି ଷ୍ଟେଜ୍ ଏହା ଅତୀତକୁ ମନେ ପକେଇକିରି ଭବିଷ୍ୟତ ପିଢ଼ିକୁ କିଭଳି ତାପରେ ଏହା ଆମେ ଜଣେଇବା ତାହାର ଏହା ଏକ ଉଦାହରଣ। ଏଇଭଳି ଆଗକୁ ଆଗକୁ ଜାଣିଦେଉ, ଏବଂ ଆଉ ଗୋଟେ ବିଷୟ ମୁଁ ଏଠି ଲେଖେରୁ ଆସିକି ବର୍ଷେ ହେଲା, ଏବଂ ବର୍ଷେ ହେଲା ଆମର।
पाला के पाला के देखु तो फाइनली हमर प्रोग्राम सल्ला यहादे हां और इडा जाउछ हम यहादे खायवाल लागि वर्तमान
नानी घरे ठंडा रे काठ होई गेले न अब तुम काहे भी एबे यहां दे बंधा कोबी और टमाटर सिझा होजी एटा नकुल ही खाइबे ने सब खावा सब कामा इडा देखु सब सब बाहलो न सब काठ होई छ हां बहुत साउंड के 10 रु केते दबो साउंड के बहुत खराब साउंड थी लाइट ये भाला लगा ला हमारा प्रोग्राम सॉरी वाला फाइनली हम घर के जाऊँ बहुत ठंडा लगा थोड़ा रुपाली हाँ किचन खराब होला तो जनता की देखला प्रोग्राम माने बहुत बढ़िया हैला आज समाज सिंगारे प्रोग्राम थीला आओ इडा सबे बाहनो ना खाई खोआ करे खाई खाई दाल भात सब्जी खाई खाई बाहनो ना मटन भी दिसले मस्त लागला चिकन भी दिसले चिली चिकन भी दिसले आ दे हितेश भाई के सम्मानित करले से होजन भिकारी माने बोली दिले आ मई भिकारी रानी आई तो पड़ो भिकारी महेंद्र आ नानी आइले न कहबे आदे जुमरा ले न सबुरु स्पेशल कथा एनके आइलु बोले गुटे बढ़िया अनाउंसमेंट होतला जाजार घरे लिचु लाइट रखिछ तातार घरे लोगो और निजर घर के आलोकित करो जाजार घरे लिचु लाइट होछे से माने गले खाद्य दियो पहला कट क्या कथा बोलती को आओ हला सब पैसा लगे हां सेलो और वीडियो यदि भल लागले कमेंट्स रे बतो लाइक करून शेयर करून लाइक करूं शेयर करूं सब्सक्राइब करवा नहीं भूलबे जोहार नकुल एंड फ्रूट ना कहलो जी।